ଭଙ୍ଗା ଅଙ୍ଗନବାଡ଼ି କେନ୍ଦ୍ର ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ପିଲା ପାଠ ପଢୁଛନ୍ତି କେବେ ଗଛମୂଳେ ତ ଆଉ କେତେବେଳେ କ୍ଲବ ଘରେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ଥିବା ଅନେକ ବିପଦ ସଂକୁଳ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ଚାଲିଛି। ପାଲଲହଡ଼ା ବ୍ଲକର ଖେମଳା ପଞ୍ଚାୟତ ବାରକୋଟିଆ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଏକ କୋଠା କାନ୍ଥଗୁଡ଼ିକରେ ବଡ଼ ବଡ଼ ଫାଟ ସୃଷ୍ଟି ହେବା ସହ ଲୁହା ଛଡ଼ଗୁଡ଼ିକ ବାହାରକୁ ଦେଖାଯାଉଛି। ବର୍ଷା ଦିନରେ ଛାତରୁ ପାଣି ଗଳିବା ସହ ସିମେଣ୍ଟ ଖଣ୍ଡଗୁଡ଼ିକ ଖସି ପଡୁଛି। ସେଠାରେ ପଢୁଥିବା 31 ଜଣ କୋମଳମତି ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ସହାୟିକାଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ଗ୍ରାମର କ୍ଲବ ଘରେ 3-4 ବର୍ଷ ହେଲାଣି ପାଠପଢ଼ା ଚାଲିଛି, ତାହା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ। ପିଲାଙ୍କ ପାଇଁ ରୋଷେଇ ନିଜ ଘରେ କରି ପିଲାଙ୍କୁ ଦିଆଯାଉଛି। ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଯୋଜନା ସମ୍ପାଦିତ ହେଉଥିବା ବେଳେ ଏପରି ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। କାର୍ଯ୍ୟକାରିତା ଉପରେ ପ୍ରତିବନ୍ଧକ ସୃଷ୍ଟି ହେଉଥିବା କଥା ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ର କର୍ମୀମାନେ ପ୍ରକାଶ କରିଥିଲେ। ପୂର୍ବରୁ ମଧ୍ୟ ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲେ ବି ଏହା ପ୍ରତି ସରକାରୀ ବାବୁମାନଙ୍କ ଦୃଷ୍ଟି ପଡୁନାହିଁ। ନୂତନ କୋଠାଘର ତୁରନ୍ତ କରାଯିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।